ଯାହାକୁ ପାଇବାର ଇଚ୍ଛା ଅଛି ସେହି ପ୍ରାର୍ଥନା ଅଛ ତୁମେ, ମୋ ଜୀବନର ପ୍ରଥମ ସ୍ୱପ୍ନ ଅଛ ତୁମେ। ମୁଁ ଜାଣିଛି କି ତୁମେ ହିଁ ମୋ ଜାନ, ଆଉ ଜାନ ସେହି ହୁଏ ଯିଏ ଜୀବନଠୁ ବି ବେଶୀ ଭଲ ଲାଗେ। ଆଇ ଲଭ୍ ୟୁ ଜାନ। ମୋ ସବୁ ନିଶ୍ୱାସରେ ତୁମେ ଅଛ, ମୋ ସବୁ ଖୁସିରେ ତୁମେ ଅଛ। ତୁମ ବିନା ମୋ ଜୀବନ କିଛି ବି ନୁହଁ, କାହିଁକି ନା ମୋ ପୁରା ଜୀବନ ତୁମେ ବନିଯାଇଛ। ଏଇ ହୃଦୟ ତୁମ ପାଇଁ ହିଁ ଧଡ଼କୁଛି, କଷ୍ଟ ପାଉଛି ଆଉ ସମ୍ଭଳୁଛି। ତୁମେ ଏମିତି ପ୍ରକାରରେ ମୋ ଦିଲରେ କବ୍ଜା କରିଛ କି ହୃଦୟ ତ ମୋର ଅଛି କିନ୍ତୁ ଧଡ଼କୁଛି କେବଳ ତୁମ ପାଇଁ, କେବଳ ତୁମ ପାଇଁ। ଆଇ ଲଭ୍ ୟୁ ଜାନ। ବିଶିକିରି ଲୋକମାନେ କହୁଛନ୍ତି କି କାହାର ଆଦତ ବନିଯାଉ, ଭଲ ପାଇବା ମନକୁ ହିଁ ଯିବ। ଜୀବନ କେତେ ବି ସମୟ ପାଇଁ ମିଳେ, ଚାହୁଁଛି ଯେତିକି ଦିନ ଅଛି ତୁମ ମୋ ସାଥିରେ ରୁହ। ଆଇ ଲଭ୍ ୟୁ ଜାନ୍ ସୋ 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 ମଚ୍। ଲଭ୍ ୟୁ।